ନବରଙ୍ଗପୁର ଏସ୍ପିଙ୍କ ନାଁରେ ଗୁରୁତର ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ଘରେ କାମ କରୁଥିବା ଦୁଇଜଣ କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ନିର୍ଯାତନାରେ ଜଣେ କର୍ମଚାରୀ ଗୁରୁତର ହୋଇ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର ତାଙ୍କୁ କରାଯାଇଛି। ଅନ୍ୟ ଜଣେ କର୍ମଚାରୀ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରତ୍ୟେକ ଦିନ କିଛି କାରଣ ନଥାଇ ଏସ୍ପି ଦୁଇଜଣଙ୍କୁ ଶାରୀରିକ ନିର୍ଯାତନା ଦିଅନ୍ତି। ପେଟରେ ଗୋଇଠା ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରନ୍ତି। କାମ ସରିବା ପରେ ଖାଇବାକୁ ଛାଡୁନାହାନ୍ତି। କାମରେ ବିଳମ୍ବ ହେଲେ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏପରିକି କିଛି ଭୁଲ ନଥାଇ ଉଠବସ କରାଇବା ସହ ଦୌଡ଼ିବାକୁ ବାଧ୍ୟ କରନ୍ତି। ଇଚ୍ଛା ନଥିଲେ ବି ଚାକିରିକୁ ବଞ୍ଚାଇବା ପାଇଁ ଏସ୍ପିଙ୍କ କଥାକୁ ମାନିଥିବା ସେମାନେ କହିଛନ୍ତି। ଘଟଣା ପ୍ରଘଟ ହେବା ଖବର ପାଇବା ପରେ ଏସ୍ପି ନିଜେ କର୍ମଚାରୀଙ୍କ ଘରକୁ ଯାଇ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ପରିବାର ଲୋକଙ୍କୁ କହିଛନ୍ତି। ତେବେ ନିର୍ଯାତନା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସେ ରିଲିଭ ହେଲା, ମୁଁ ଡ୍ୟୁଟି କଲି। ତାପରେ ମତେ 3ଟା ବେଳକୁ ଉପରୁ ଡାକି ନେଲା। ଡାକି ନେଇକିରି ଦୁନିଆ ପ୍ରକାର ଭାଷା ପ୍ରୟୋଗ କରିକିରି ଆଉ ପେଟକୁ ଗୁବା ଗୁବା ମାରିଲେ। ସଦାବେଳେ ତ କହୁଛନ୍ତି ସେ ଟିକେ 5-10 ମିନିଟ ଡେରି ହେବ ବୋଲି ତ ହାତ ଉଠିକିରି ଧକିଆ ଧକିଆ ମାରିଦେବେ। ଆଉ କିଏ ମାରୁଛନ୍ତି ଆପଣ? ଏସ୍ପି ଆସିଲେ ଯାହା ହେବାର ତ ହେଲାନି। ଆଉ ସବୁ ଦେଖ, ଟ୍ରିଟମେଣ୍ଟ ହୁଅ, ଆଉ ଯାହା ପଇସା ପତ୍ର ଲାଗିବ ମୁଁ ଦେବି, ନହେଲେ ବିଭାଗ ଜାଗା ଯିବ ବୋଲି ଯା, ମୁଁ ଗାଡ଼ି ଦେବି ବୋଲି କହିଲି। ମୁଁ 9ଟା ବେଳକୁ ଯାଇ ଉଠେଇଲା ବେଳକୁ ସାହେବ ଉଠିଲେନି। ପୁଣି ଆଉ ଥରେ 10:15 ଥିଲା, ଯାଇକି ଉଠେଇଲି। ଉଠେଇଲା ବେଳକୁ ଉଠିକି ମତେ 9ଟା ବେଳକୁ କାହିଁକି ମତେ ଉଠେଇଲୁ ନାହିଁ ବୋଲି କହିକି, ସାର୍ ମୁଁ ଉଠେଇଲି ବୋଲି କହିଲେ, ମତେ ଦେହ ଧରିକି ହଲେଇକି ଉଠେଇଲୁ ନାହିଁ କାହିଁକି ବୋଲି କହିଲା। ସେଇଥିପାଇଁ ବୋଲିକି ତୁ ଚକର ମାରେ ବୋଲିକି ମତେ ଚକର ଉଠବସ ପ୍ରଥମରେ ଉଠବସ କଲା। 50 ଥର ଉଠବସ କଲା ପରେ ମୋର ହାତ ଗୋଡ ବଥା ହେଲା, ତଥାପି ମତେ ସେ ରାଉଣ୍ଡ ମରିଲା। 10 ଚକର ପ୍ରଥମରେ ମରିଲା, ତାର 10 ଚକର ହେଇଗଲା ସାର ବୋଲି କହିବାର।